ରାଧେ ରାଧେ। କେତେବେଳେ ମାନେ ଆପଣ ମଠ କୋଉଠି ତା ପାଖରେ? ଆମର ଯାଜପୁର ବାଇପାସାଇ ଗୌରଗୋପାଳ ଆଶ୍ରମ। ଆଜ୍ଞା ଆଜ୍ଞା ବଢିଆ ଆଉ କଣ ଅଛି। ଆପଣ ସୁନ୍ଦର ସୁନ୍ଦର ଗୀତ ଲେଖୁଛନ୍ତି, ଏତେ ବଢିଆ କି ଗାଉଛନ୍ତି। ଆପଣଙ୍କଠୁ ଆମେ ସବୁ ଅନୁପ୍ରାଣିତ ହେଇଛୁ। ଆପଣଙ୍କ ଗୀତ ବି ଗାଇଲୁ। ସେ ଗୀତ ତ କେତେ ଯେ ଲୋକଙ୍କର ମନକୁ ଛୁଇଁଥିବ ତା କହିବି ହବନି। ଯାହା ହଉ ଆପଣଙ୍କର ଆଶୀର୍ବାଦ, ବାବାଙ୍କର ଆଶୀର୍ବାଦ ଏମିତି ସବୁବେଳେ ଆମ ଉପରେ ଥାଉ। ଆପଣ ସୁନ୍ଦର ସୁନ୍ଦର ଗୀତ କରନ୍ତୁ, ଆମେ ଏମିତି ଗାଉଛୁ ପ୍ରଭୁଙ୍କ ପାଇଁ। ସେ ପ୍ରଭୁଙ୍କ କରୁଣା ଆଜ୍ଞା ସବୁବେଳେ ଆପଣଙ୍କ ଉପରେ ଥାଉ। ଆଜ୍ଞା। ପ୍ରଥମ ଗାୟକ ପ୍ରଥମ ଗାୟକ ଆମର ଗୋବିନ୍ଦ। ସିଏ ତ ଗାଇକି ସବୁ ଦୁନିଆକୁ ହଲେଇ ଦେଲେ। ତାପରେ ନାଇଁ କଣ ନାଇଁ ମୁଁ ଯେତିକି ନଇଛି ଆପଣ ଯୋଉ ବେଶୀ ଗାଇଲେ ଆଉ ଟିକେ କିଛି ବେଶୀ କାହାର କମ କିଛି ନାହିଁ। ଗାଇଛୁ ସମସ୍ତେ, ସବୁ ଭାଇ ଭଉଣୀ, ବୁଝିପାରିଲ? ଯେତିକି ହଁ। ଧର୍ମନ୍ୟ ବେଦିକାରସ୍ତେ ମା ବଳିସି କଲା। ଆଜ୍ଞା। ସମସ୍ତେ ଖାଇବା